ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ଗାର୍ଡ଼େନ୍, ସେଥିରୁ ମୁଁ ନେଇ ଆସିଲି ଖଡ଼ା, କଞ୍ଚା ଲଙ୍କା, ତାକୁ ସୋରିଷ ମସଲା ଦେଇକି ତରକାରୀ କରିବି। ଖଡ଼ା ତରକାରୀଟା ମୋ ସ୍ୱାମୀଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ସେ କହିଲେ, ଖଡ଼ା ଟିକେ ରୋଷେଇ କରେ, ଖାଇବା। ଆଉ ମୁଁ କହିଲି, ହଉ ଠିକ୍ ଅଛି, କରିବି। ମୋ ପୁଅ ତା'ର ଆସିକି କହିଲା, ମମି, ମୁଁ ଆଳୁ କାଟିଦେବି। ମୋ ନା, ତୁ କାଟି ପାରିବୁନୁ। ସେ ଶୁଣିଲାନି। ତାକୁ ଖଡ଼ାଟାକୁ ସେପଟେ ସିଝା ବସାଇଦେଲି। ତା ଭିତରେ କଲରା ଦୁଇଟା କାଟି ଦେଇଥିଲି, ତାକୁ ଛାଣିଦେଲି। ତା'ପରେ ଖଡ଼ା ତରକାରୀ ମସଲା କଷିକି ଖଡ଼ା ତରକାରୀ କରିଦେଲି। ତା'ପରେ ଘର ଫର ଟିକେ ଖରିକି ଦେଲି। ତା'ପରେ ମୋ ପୁଅ କହିଲା, ମମି, ଗରମ ହେଉଛି, ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ କରୁଛି, ପିଇଦେ। ମୁଁ କହିଲି, ହଉ ଠିକ୍ ଅଛି। ତା'ପରେ ଗଲି, ଲୁଗାପଟା ତୋଳିକି ନେଇ ଆସିଲି। ଲୁଗାପଟା ଫେରେ ଭାଙ୍ଗିକି ତାକୁ ରଖିଲି। ମୋ ପୁଅକୁ କହିଲି, ଧନ, ପଖାଳ ଦୁଇଟା ଖାଇଦେ। ତା'ର ପଖାଳ ଭାତ ତାକୁ ବହୁତ ଭଲ ଲାଗେ। ଆଉ ପଖାଳ ଭାତ ଦୁଇଟା ତାକୁ ଖାଇବାକୁ ଦେଲି। ସେ ଖାଇଦେଲା। ଖାଇକି କହିଲା, ମମି, ଭଲ ହେଇଛି। ଆଉ ତା'ର ଯେତେ ଯାହା ହେଲେ ବି ତା'ର ଟିକେ ଦଳାଦଳି ପାଗଟା ଭଲ ଲାଗେ ତାକୁ। କିନ୍ତୁ ମୁଁ ଆଜି ଆଉ ତା ପାଇଁ